ଭାରତୀୟ ସିନିୟର ଦଳର ଚୟନକର୍ତ୍ତା ଭାବେ ଜ୍ୟୁତି ପାଇଛନ୍ତି ଓଡ଼ିଆ ପୁଅ ଦେବାଶିଷ ମହାନ୍ତି। ଆମ ସହିତ ଦେବାଶିଷ ମହାନ୍ତି ଅଛନ୍ତି, ସେ ଦଳ ଆଲୋଚନା କରିବା। ସାର୍, ପ୍ରଥମ ରିଆକ୍ସନ ଯେତେବେଳେ ଖବର ମିଳିଲା ଆପଣଙ୍କୁ, ଆପଣ ସିନିୟର ଦଳ ପାଇଁ ନିଯୁକ୍ତି ପାଇଲେ, କେମିତି ଫିଲ୍ ହେଲା? ନିଶ୍ଚିତ ବହୁତ ଭଲ ଭଲ ଫିଲ୍ ହେଲା। ଆଟଲିଷ୍ଟ ରେକଗ୍ନାଇଜେସନ୍ ମିଳିଲା ଗୋଟେ, କି ବିସିସିଆଇରେ ଗୋଟେ ଦେଲେ, କି ସେତିକି ଟ୍ରଷ୍ଟ ରଖିଲେ, ସେତିକି ବିଶ୍ୱାସ ରଖିକି ମୋ ଉପରେ ଦେଇଛନ୍ତି, ତ ଡେଫିନେଟଲି ବହୁତ ଖୁସି ଲାଗିଲା। ସାର୍, ପ୍ରଥମ ଟାସ୍କ କ'ଣ ରହିବ ଯେହେତୁ ଆପଣ ସିନିୟର ଦଳକୁ ଚୟନ କରିବେ? ଗୋଟେ ସମ୍ଭାବନା ଅଛି କି ଗୋଟେ ଭଲ ଦଳ ନେବା, ଯେତେବେଳେ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳ ହେଉଛି ସେମାନଙ୍କୁ କେମିତି ଜିତିବାର ଆଶା ଗୋଟେ ଥାଏ ଆମର, କି ଯେଉଁଠି ଯାଆନ୍ତୁ ଇଣ୍ଡିଆ ଟିମ୍ ଜିତୁ, ଯେତେ ଚୟନ କରିବା ଗୋଟେ ବଡ଼ ଟାସ୍କ ରହିବ। ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରେସର ଗେମ୍ ରହିବ, ଏତେ ଏତେ ବହୁତ ପପୁଲାର ଗେମ୍, ତ ସମସ୍ତେ ଦେଖୁଛନ୍ତି, ସମସ୍ତେ ଚାହୁଁଛନ୍ତି ସବୁ ମ୍ୟାଚ୍ ଜିତିବା ପାଇଁ, ତ ଡେଫିନେଟଲି ପ୍ରେସର ତ ରହିବ। ବଟ୍ ସେଇଟା ହେଉଛି ମେନ୍, ହେଉଛି ଆପଣଙ୍କୁ କେମିତି ଭଲ ଖେଳାଳି ଚୟନ କରିବେ, ଯେଉଁଠି ଭଲ ଖେଳାଳି ଅଛନ୍ତି ତାଙ୍କୁ କେମିତି ମିସ୍ ଆଉଟ୍ ନ ହୋଇଯାଉ, କାହା ପ୍ରତି ଇଞ୍ଜଷ୍ଟିସ୍ ନ ହେଉ, ସେଇଟା ହେଉଛି ଆମର କାମ ବେସିକାଲି। ଓଡ଼ିଶା କ୍ଷେତ୍ରରେ ଦେଖିବେ ଆପଣ ଗୋଟିଏ ଓଡ଼ିଆ ପୁଅ ଯିଏ ବିଶ୍ୱକପ୍ ଖେଳିଛନ୍ତି, ଆଉ ସେଭଳି ଆଉ ତାପରେ ଆମେ ଦେଖିବୁ କୌଣସି ଓଡ଼ିଆ ପୁଅ ଗୋଟେ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବାରେ, ଯେଉଁମାନେ ଏ ଯେଉଁ ଓଡ଼ିଶାରେ ଖେଳୁଛନ୍ତି ତାଙ୍କ ପାଇଁ କିଭଳି ଆହୁରି ଯଦି କହିବା ଭିତ୍ତିଭୂମି ଆବଶ୍ୟକ ରହିଛି, ସେମାନଙ୍କୁ କିଭଳି ଆଉ ପ୍ରମୋସନ୍ କରିବା ଆବଶ୍ୟକ ରହିଛି, ତା ପାଇଁ କ'ଣ କହିବେ? ଦେଖନ୍ତୁ, ଏବେ ତ ଅନଫର୍ଚୁନେଟଲି ଖେଳିପାରୁନାହାନ୍ତି, ବଟ୍ ଏବେ ଯେମିତି ଆରମ୍ଭ ହୋଇଛି COVID-19 ପାଇଁ ବହୁତ 7-8 ମାସ ମିସ୍ ହୋଇଗଲା, ବଟ୍ ଏବେ ଫର୍ଚୁନେଟଲି ଇଟ୍ ହାଜ୍ କମିଂ ବ୍ୟାକ୍ ସ୍ଲୋଲି। ବଟ୍ ଆପଣ ଯଦି ଦେଖିବେ, ଭିତ୍ତିଭୂମି ବହୁତ ଇମ୍ପ୍ରୁଭ୍ ହୋଇଛି, ନୋ ଡାଉଟ୍। ଓନ୍ଲି ଥିଙ୍ଗ, ଆମ ଭିତରେ ବହୁତ ଟ୍ୟାଲେଣ୍ଟ ବି ଅଛନ୍ତି, ବହୁତ ପ୍ରତିଭା ଅଛନ୍ତି, ଯେଉଁମାନେ କି ଭଲ ପରଫର୍ମ କରିପାରିବେ, ବଟ୍ ଓନ୍ଲି ଥିଙ୍ଗ ଆମକୁ ସେଇ ହଙ୍ଗର୍, ସେଇ ଭୋକିଲାପନ ରଖିବାର ଅଛି, କି ଯେମିତି ବାହାର ଷ୍ଟେଟ୍ର 1100-1200 ରନ୍ କରୁଛନ୍ତି, 50-60 ୱିକେଟ୍ ନେଉଛନ୍ତି, କନ୍ସିଷ୍ଟେଣ୍ଟ ବେସିସ୍ରେ ନେଲେ ହିଁ ଆପଣ ସେତିକି କରିପାରିବେ। ତ ଗୋଟେ ମ୍ୟାଚ୍ କରିଦେବେ ଆଉ ଦୁଇଟା ମ୍ୟାଚ୍ କରିବେନି, ସେମିତି ହେଲେ ତ ଲାଇଟ୍ ପୁରା ବାହାରିଯିବେ, ତ ଡେଫିନେଟଲି ଯଦି ଆପଣ ସେଇ କନ୍ସିଷ୍ଟେନ୍ସି ରଖିବେ, ଡେଫିନେଟଲି ଆପଣ ପାଇଆସିବେ। IPL ବି 25 ବର୍ଷ ଖେଳ ହେଉଛି, ଓଡ଼ିଆ ପୁଅ କିଛି ଚାନ୍ସ ମଧ୍ୟ ପାଉନାହାନ୍ତି, ଆଉ କ'ଣ ଆବଶ୍ୟକ ରହିଛି ଯେମିତି ଆମେ ଜାତୀୟ ହେଉ, ଅନ୍ତର୍ଜାତୀୟ ହେଉ, IPL ହେଉ, ଏଭଳି ସବୁ ଚାନ୍ସ ପାଇବା ସେମାନେ ଆବଶ୍ୟକ ରହିଛି, ଏବଂ କେତେ ଆହୁରି ସୁଦୃଢ଼ ହେବେ ସେମାନେ? ନିଶ୍ଚିତ ଏଇଭଳିଆ ମ୍ୟାଚେସ୍ ଖେଳିଲେ ସେମାନେ ସୁଦୃଢ଼ ହୋଇପାରିବେ, ତ ଯେତେ ମ୍ୟାଚେସ୍ ଖେଳିବେ, ବେସିକାଲି ମ୍ୟାଚେସ୍ର କିଛି ସବଷ୍ଟିଚ୍ୟୁଟ୍ ନାହିଁ, ଯେମିତି ହାର୍ଡ଼ୱାର୍କ ଅଛି ସବଷ୍ଟିଚ୍ୟୁଟ୍ ନାହିଁ, ଏତେ ମ୍ୟାଚେସ୍ ଖେଳିବା ଗୋଟେ ସମଥିଙ୍ଗ ଡିଫରେଣ୍ଟ। ତ ଏବେ ଯେଉଁ ମ୍ୟାଚେସ୍ ଚାଲିଛନ୍ତି, ତ ଡେଫିନେଟଲି ଏଇଠୁ ବହୁତ କିଛି ଶିଖିବେ, ଆଉ ଯେଉଁଟାକି ଆଗାମୀ ଦିନମାନଙ୍କରେ ସେମାନଙ୍କୁ ଖେଳିବାକୁ ସାହାଯ୍ୟ କରିବେ। ନିଶ୍ଚିତ ସେମିତି କିଛି ଇମ୍ପସିବୁଲ୍ ଜିନିଷ ନାହିଁ, ଡେଫିନେଟଲି ପାଇବେ, ଓନ୍ଲି ଥିଙ୍ଗ ସେମାନଙ୍କୁ ପରଫର୍ମ କରିବାକୁ ପଡ଼ିବ ସେ ଲେବୁଲ୍ ଖେଳିବା ପାଇଁ ହେଲେ। ଆପଣ ଚୟନକର୍ତ୍ତା ଭାବେ ନିଯୁକ୍ତି ପାଇଛନ୍ତି ସିନିୟର ଦଳରେ, ଓଡ଼ିଶା କଥା ଉପସ୍ଥାପନ କରିବେ ଯେଉଁ ଖେଳାଳିମାନେ ଅଛନ୍ତି, ଗୋବିନ୍ଦ ପୋଦାର କଥା କୁହନ୍ତୁ, ଅନ୍ୟ ଖେଳାଳି ଯେଉଁମାନେ ଅଛନ୍ତି ବିପୁଳ ସମୟରେ କଥା କୁହନ୍ତୁ, ସେମାନେ କେବେ ଖେଳିବେ ବୋଲି ଆପଣ ଭାବୁଛନ୍ତି କି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବେ, ସେମାନଙ୍କ କଥା ଆପଣ କେବେ ପକାଇବେ? ଦେଖନ୍ତୁ ସେମିତି କିଛି ନାହିଁ କି ମୁଁ ଖାଲି ବିପ୍ଳବ କଥା କହିବି କି ଗୋବିନ୍ଦ କଥା କହିବି, ମେନ୍ କଥା ହେଉଛି ଯିଏ ପରଫର୍ମ ତାଙ୍କ କଥା, ଯେମିତି କହିଲି ଆପଣଙ୍କୁ, ଯିଏ ପରଫର୍ମ କରୁଛି ତାଙ୍କୁ ନେଇକି ଯିବାର ମୋର ଦାୟିତ୍ୱ, ଆଉ ଆମ ମୋ ଦାୟିତ୍ୱ କ'ଣ, ଏନି ଚୟନ କଥା ମାନେ ଦାୟିତ୍ୱ, ୱେଦର ଷ୍ଟେଟ୍ ଅର୍ ଡିଷ୍ଟ୍ରିକ୍ଟ ଅର୍ ଇଣ୍ଟରନ୍ୟାସନାଲ୍ ଗେମ୍, ତ କୌଣସି ଟ୍ୟାଲେଣ୍ଟେଡ଼୍ ପ୍ଲେୟାର୍ ମିସ୍ ଆଉଟ୍ ନହୁଅନ୍ତୁ, ଯେଉଁମାନେ ପରଫର୍ମ କରୁଛନ୍ତି ସେମାନେ ଡେଫିନେଟଲି ତାଙ୍କ ଡ୍ୟୁ ପାଇବେ। ଶେଷ କଥା ଶୁଣିବି, OPL ଖେଳ କେତେ ସହାୟକ ହେବ, ଏଇ ଯେଉଁ ମ୍ୟାଚ୍ ଖେଳ ହେଉଛି, ଓଡ଼ିଆ ପିଲା କେତେ ଚାନ୍ସ ପାଇବେ, IPL ହେଉ ଅନ୍ତର୍ଜାତୀୟ ମ୍ୟାଚ୍ ହେଉ, କେତେ ଚାନ୍ସ ପାଇବେ ଏଇ ମ୍ୟାଚ୍ ଦ୍ୱାରା? ଦେଖନ୍ତୁ ମ୍ୟାଚ୍ ଦ୍ୱାରା ପାଇଯିବେନି, ବଟ୍ ଓନ୍ଲି ଥିଙ୍ଗ ତାଙ୍କର ଏବେ ଆମର ସାଇଦ ମୁସ୍ତାକ ଅଲି ଟ୍ରଫି ଅଛି, ସେମାନଙ୍କ ଥ୍ରୁରେ ପାଆନ୍ତି, ଯେଉଁମାନେ ପରଫର୍ମ କରନ୍ତି ସେମାନେ ପାଆନ୍ତି, ତ ଡେଫିନେଟଲି ମୋର ଆଶା ବିଶ୍ୱାସ କି ଯେମିତି ହେଲେ ଖେଳିବେ। ତେବେ ଆଲୋଚନା କରୁଥିଲେ ଦେବାଶିଷ ମହାନ୍ତି, ଯିଏ ନିକଟରେ ଭାରତୀୟ ସିନିୟର ଦଳର ଚୟନକର୍ତ୍ତା ଭାବେ ନିଯୁକ୍ତି ପାଇଛନ୍ତି, ଆଗକୁ ବିଶ୍ୱାସ ଅଛି ଓଡ଼ିଆ ପୁଅ ଓଡ଼ିଆ ମାଟିରୁ ଯାଇକି ଅନ୍ତର୍ଜାତୀୟ ମ୍ୟାଚ୍ ହେଉ, ଜାତୀୟ ମ୍ୟାଚ୍ ହେଉ, ତା ସହିତ ଯେଉଁ ମ୍ୟାଚ୍ ଗୁଡ଼ିକ IPL ହେଉ, ସେଗୁଡ଼ିକ କେମିତି ଚାନ୍ସ ପାଇବେ, ସେଥିପାଇଁ ସେମାନେ ଖୁବ୍ କଠୋର ପରିଶ୍ରମ କରିବା ଆବଶ୍ୟକତା ରହିଛି ମଧ୍ୟ ସେ କହୁଥିଲେ, ଏବଂ ଯେଉଁମାନେ ଖେଳ ଖେଳିବେ ଭଲ ସେମାନେ ନିଶ୍ଚିତ ଭାବରେ ଆଗକୁ ଯିବେ ଏବଂ ଭଲ ଖେଳ ଖେଳିବେ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ୍ ନ୍ୟୁଜ୍।